ହାଇ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ଏଠି କ'ଣ ସବୁ ଥୁଆ ହେଇଛି ଏମିତି ଦୀପ କାହିଁ ଲାଗୁଛି ଆପଣମାନେ ଭାବୁଛନ୍ତି ନା? କାରଣ ଆମର ଦୀପାବଳି ପରଦିନ ଗୋଟେ ଭଲ ପ୍ରଥା ଅଛି ଯେ ବାସନ ପୂଜା ପ୍ରଥା। ଆମର ସବୁ ପ୍ରକାର ବାସନ ଦୀପାବଳି ପରଦିନ ଖଣ୍ଡେ ଖଣ୍ଡେ ଥୋଇକିରି ପୂଜା କରାଯାଏ। ଏ ଦେଖନ୍ତୁ ସବୁ ପ୍ରକାର ବାସନ ପିତ୍ତଳ, ତମ୍ବା ଆଉ କଂସା, ଷ୍ଟିଲ୍, ରସ, ରୂପା ଯେତେ ପ୍ରକାର ଯିଏ ଯେଉଁ ପ୍ରକାର ବାସନ ବ୍ୟବହାର କରିଥାଏ ସେଇଥିରୁ ଖଣ୍ଡେ ଖଣ୍ଡେ ରଖିକି ପୂଜା କରାଯାଏ। ଦୀପ, ଧୂପ ଆଜିର ସକାଳଟା ତ ଦୀପାବଳି ପରଦିନ ସକାଳଟା ତ କାଉ ଚିକଣ ନୁହେଁ ବୋଲି ଗୋଟେ ଅନ୍ଧବିଶ୍ୱାସ ରହିଛି, ସେଇଟାକୁ ବି ପାଳନ କରାହବ। ତାପରେ ଏଇଟା ଗୋଟେ ପ୍ରଥା ଅଛି ଆମେ ଯୋଉଥିରେ ଖାଉଛେ, ପିଉଛେ, ରହୁଛେ, ମାନେ ଯୋଉଟା ଆମକୁ ବର୍ଷଟା ସାରା ସ୍ୱାସ୍ଥ୍ୟ ରଖୁଛି, ଖାଇବା ପାଇଁ ଆମକୁ ସବୁ ଦଉଛି, ଆମେ ସେଇଥିରେ ବାଢି ବୁଢିକି ଖାଉଛେ। ସେଇ ଜିନିଷଟାକୁ ଆମେ ଆଜି ପୂଜା କରିବା। ରହୁଛେ ବୋଲି ନୁହେଁ, ସେଇ ଜିନିଷଟା ଆମେ ସେଇ ଜିନିଷ ଯେମିତି ତାଟିଆ, ଥାଳିଆ, ଗିନା, କରେଇ, ଗ୍ଲାସ ସବୁ ଜିନିଷ ଆମର ପୂଜା ହବ। ଏଠି ସବୁ ପ୍ରକାର ଥୁଆ ହେଇଛି। ଏଇ ଦେଖନ୍ତୁ ରସ, ରୂପା, ତମ୍ବା ଆଉ କଂସା, ପିତ୍ତଳ, ନନଷ୍ଟିକ୍ ଏମିତି ଅନେକ ପ୍ରକାରର ଯିଏ ଯେଉଁ ପ୍ରକାର ବାସନ ପୂଜା କରିବ, ଯୋଉ ପ୍ରକାର ବାସନ ବ୍ୟବହାର କରୁଥିବ ସେଇ ପ୍ରକାର ବାସନ ପୂଜା କରିବ। ଏବେ ଚାଲନ୍ତୁ ପୂଜା କରିବା।